ନମସ୍କାର ବନ୍ଧୁଗଣ, ଆସନ୍ତୁ ମୋ ସ୍କୁଲ ଅଭିଯାନ ବିଷୟରେ କିଛି ମନର କଥାକୁ ବାଣ୍ଟିବା। ମୋ ସ୍କୁଲ, ଏହି ମୋ ସ୍କୁଲ କପ୍ତିପଦା ବ୍ଲକ ଅନ୍ତର୍ଗତ ମଝିଓଡ଼ିଆ ଗ୍ରାମରେ ଅବସ୍ଥିତ। ଏହା ଏବେ ଏକ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଛି। ଏହାକୁ ଦେଖିଦେଲେ ମନରେ ଅଲିଭା ଢେଉ ଉଙ୍କି ମାରେ। ସତରେ ଏ ମୋ ସ୍କୁଲ, ଯେଉଁଠି ଦିନେ ମୁଁ ପଢ଼ୁଥିଲି, ଯାହାର ପାଣି ପବନରେ ହସି ଖେଳି ମୁଁ ଆଜି କେତେ ବଡ଼ ହୋଇଯାଇଛି। ମୁଁ ସମର୍ଥ ହୋଇଛି। ଯିଏ ମୋତେ ହାତ ଧରି ଶିଖାଇଥିଲା ଓ ଆଉ ଆଜି ହାତ ଠାରି ଡାକୁଛି ଆ ବୋଲି। ମୋ ସ୍କୁଲ ଶବ୍ଦଟି ଶୁଣିଲେ ମା ପରି ଅତି ନିଜର ଲାଗୁଛି, ଅତି ଆପଣାର ଲାଗୁଛି। ଯାହାର ଋଣ ଶୁଝିବାର ବେଳ ଏବେ ଆସିଛି। ଆସ ମୋ ସ୍କୁଲ ଅଭିଯାନକୁ ଆଗେଇ ନେବା। ସେଥିପାଇଁ ମୋର ଏଇ କୁନି କବିତାଟି ଆପଣମାନଙ୍କୁ ଭେଟି ଦେଉଛି। ମୋ ସ୍କୁଲ ଅଭିଯାନ ପରା ଚାଲିଛି, ଶିଖିଥିଲୁ ଏବେ ଆ କହୁଛି। ମୋ ସ୍କୁଲ ଅଭିଯାନ ପରା ଚାଲିଛି, ଶିଖିଥିଲୁ ଏବେ ଆ କହୁଛି। ମୋ ଗାଁ ଚାହାଳି ଆଜି ବଡ଼ ହୋଇଛି, ପକ୍କା ଘରେ ଏବେ ପାଠ ପଢ଼ା ହେଉଛି। ମୋ ଗାଁ ଚାହାଳି ଆଜି ବଡ଼ ହୋଇଛି, ପକ୍କା ଘରେ ଏବେ ପାଠ ପଢ଼ା ହେଉଛି। ଏ ଅଭିଯାନେ ଆମେ ସାମିଲ ହେବା, ମୋ ସ୍କୁଲକୁ ବଡ଼ କରି ତଳିବା। ଏ ଅଭିଯାନେ ଆମେ ସାମିଲ ହେବା, ମୋ ସ୍କୁଲକୁ ବଡ଼ କରି ତଳିବା। ମା ପରି ପରା ସେ ତ ଅଟେ ନିଜର, ତାରୁଣକୁ କେବେ ପରା ଶୁଝି ନ ପାର। ମା ପରି ପରା ସେ ତ ଅଟେ ନିଜର, ତାରୁଣକୁ କେବେ ପରା ଶୁଝି ନ ପାର। ମୋ ସ୍କୁଲ ଅଭିଯାନ ପରା ଚାଲିଛି, ଶିଖିଥିଲୁ ଏବେ ଆ କହୁଛି। ସେ ଚାଳ ଘର ଆଉ ମାଟି ଚଟାଣ, ଲିପା ପୋଛା କରି ପାଠ ପଢ଼ିଲୁ ଜାଣ। ଜ୍ଞାନର ଆଲୋକ ତ ଭିତରେ ଜାଳି, ଦୁନିଆରେ ପରିଚୟ ଦିଏ ତ ଆଣି। ଜ୍ଞାନର ଆଲୋକ ତ ଭିତରେ ଜାଳି, ଦୁନିଆରେ ପରିଚୟ ଦିଏ ତ ଆଣି। ମୋ ସ୍କୁଲ ଅଭିଯାନ ପରା ଚାଲିଛି, ଶିଖିଥିଲୁ ଏବେ ଆ କହୁଛି। ଯାହାର ହାତ ଧରି ପାଠ ଶିଖିଲୁ, ତା ପାଇଁ କାମ କରି ଧନ୍ୟ ହୋଇବୁ। ଯାହାର ହାତ ଧରି ପାଠ ଶିଖିଲୁ, ତା ପାଇଁ କାମ କରି ଧନ୍ୟ ହୋଇବୁ। ନିଜ ସାଧ୍ୟ ମୋତେ ତୁହି ଦାନ କରିବୁ, ମୋ ସ୍କୁଲକୁ ବଡ଼ କରି ଗଢ଼ିବୁ। ନିଜ ସାଧ୍ୟ ମୋତେ ତୁହି ଦାନ କରିବୁ, ମୋ ସ୍କୁଲକୁ ବଡ଼ କରି ଗଢ଼ିବୁ। ମୋ ସ୍କୁଲ ଅଭିଯାନ ପରା ଚାଲିଛି, ଶିଖିଥିଲୁ ଏବେ ଆ କହୁଛି।
ଗ୍ରନ୍ଥାଗାର ପରୀକ୍ଷାଗାର କରିପାରିବୁ ତ ଗାଁ ପିଲାଙ୍କୁ ନୂଆ ସୁଯୋଗ ଦେବୁ। ଗ୍ରନ୍ଥାଗାର ପରୀକ୍ଷାଗାର କରିପାରିବୁ ତ ଗାଁ ପିଲାଙ୍କୁ ନୂଆ ସୁଯୋଗ ଦେବୁ। ଋଣ ଶୁଝିବାର ବେଳ ଏବେ ଆସିଛି, ଏ ସୁଯୋଗକୁ ହାତ ଛଡ଼ା ନ କର ଆଜି। ଋଣ ଶୁଝିବାର ବେଳ ଏବେ ଆସିଛି, ଏ ସୁଯୋଗକୁ ହାତ ଛଡ଼ା ନ କର ଆଜି। ମୋ ସ୍କୁଲ ଅଭିଯାନ ପରା ଚାଲିଛି, ଶିଖିଥିଲୁ ଏବେ ଆ କହୁଛି। ମୋ ଗାଁ ଚାହାଳି ଆଜି ବଡ଼ ହୋଇଛି, ପକ୍କା ଘରେ ଏବେ ପାଠ ପଢ଼ା ହେଉଛି। ମୋ ସ୍କୁଲ ଅଭିଯାନ ପରା ଚାଲିଛି, ଶିଖିଥିଲୁ ଏବେ ଆ କହୁଛି। ଶିଖିଥିଲୁ ଏବେ ଆ କହୁଛି। ଶିଖିଥିଲୁ।